ଚାଲନ୍ତୁ, ଆଜି ବନେଇବା ସାଧା ତଡ଼କା ବା ଢାବା ଷ୍ଟାଇଲ୍ ଡାଲ ତଡ଼କା। ନମସ୍କାର, ରାଜେଶ୍ୱରୀ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି 200 ଗ୍ରାମର ତଡ଼କା ନେଇଥିଲି। ତାକୁ ଭଲ ଭାବେ ଧୋଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡକୁ ପକାଇ ନେଇଥିଲି। ଏଠି ମୁଁ ଗୋଟିଏ ହାଇ ଫ୍ଲେମ୍ ଓ ଦୁଇଟି ଲୋ ଫ୍ଲେମ୍ରେ ସିଟି ଦେଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ତଡ଼କାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ଭଲ ଭାବରେ ତଡ଼କା ଗୁଡ଼ିକ ସିଝି ଯାଇଛି। ଏବେ ଚାଲନ୍ତୁ, ଆମେ ଏକ ମସଲା ପ୍ରିପେୟାର କରିବା। ମସଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି କିଛି କଟା ଟମାଟୋ ରଖିଛି, କିଛି ରସୁଣ, କିଛି ପିଆଜ, କିଛି ଅଦାକୁ ନେଇଛି। ଏବେ ଚାଲନ୍ତୁ, ଆମେ ଅଦା ଏବଂ ରସୁଣକୁ ଛେଚିକି ନେଇଯିବା। ଦେଖନ୍ତୁ, ମୁଁ ଏଠି ରସୁଣ ଏବଂ ଅଦାକୁ ଛେଚିକି ନେଇଯାଇଛି। ତଡ଼କାରେ ଛେଚା ମସଲା ଦେଲେ ତଡ଼କାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ସେପଟେ ଗୋଟେ କଢ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଲେ ସେଥିରେ ଆମେ ଖଣ୍ଡେ ତେଜପତ୍ର ଏବଂ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେଇଛି। ଦେଖନ୍ତୁ, ଏଠି ଆମେ ପିଆଜକୁ ଭଲ ଭାବେ ଜାରି ନେବା। ଏଠି ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଥିରେ ଏଠି ଆମେ ଅଦା ଏବଂ ରସୁଣର ଛେଚାକୁ ମୁଁ ଏଠି ଦେଇଦେଉଛି। ତାକୁ 2ରୁ 3 ମିନିଟ୍ ପାଇଁ ଆମେ ସେଥିରେ କଷି ନେବା। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ କଷି ନେଉଛି 2ରୁ 3 ମିନିଟ୍ ପାଇଁ। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ଗୁଡ଼ିକ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବେ ଆଉ ଟିକେ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇଦେବା, କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ କିଛି ଜିରା ଗୁଣ୍ଡକୁ ମଧ୍ୟ ଦେଇଦେବା ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେଇଛି। ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି ମୁଁ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଦେଇଛି। ଏବେ ଆମେ ଆକୁ ଘୋଡ଼େଇ ନେବା। 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ସବୁ ପାଣି ଗୁଡ଼ିକ ମରିଯାଇଛି। ଏବେ ଆମର ମସଲାଟିକୁ ଆଉ କିଛି ସମୟ ପାଇଁ କଷି ନେବା, ଯେପରିକି ତେଲର ଅଂଶଟି ଉପରକୁ ଉଠି ଆସିବ। ଏବେ ଦେଖନ୍ତୁ, ଆମର ତେଲର ଅଂଶଟି ଉପରକୁ ଉଠି ଆସିଲାଣି। ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ତଡ଼କାକୁ ଦେଇଦେଉଛି ମୁଁ। ଦେଖନ୍ତୁ, ଆପଣମାନେ ମଧ୍ୟ ଭଲ ଭାବରେ ଦେଖିପାରୁଥିବେ, ତଡ଼କାର କଲର୍ କେତେ ସୁନ୍ଦର ଆସିଛି। ଏଠି ମୁଁ କିଛି ଫୁଟେଇକି ରଖିଛି ଗରମ ପାଣି, ତାକୁ ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ଆକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ତରକାରୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ଆପଣମାନେ ରୁଟି ସହିତ ହେଉ କି ପରଟା ସହିତ ହେଉ, ଯେକୌଣସି ଏଥିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର ଆସିଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।